ଆଜି ହେଉଛି ମୋ ଇସୁର ଚୂଡ଼ାକରଣ। ତ ଇସୁକି ଏବେ 13 ମାସ ହିଁ ଚାଲିଛି। ତ ପୁଅ ପିଲାମାନଙ୍କର ବେଜୁଡ଼ିକିଆ ମାସରେ ହିଁ ଚୂଡ଼ାକରଣ ହୁଏ। ଆଉ ନନାଙ୍କୁ ପଚାରିଲି କେଉଁ ଦିନ ତା'ର ମାନେ ଡେଟ୍ ଅଛି, ତ ଭଲ ବେଳ କେଉଁ ଦିନ, ମାନେ ଯେଉଁଦିନ ପାଞ୍ଜିରେ ଚୂଡ଼ାକରଣ ମାନେ ଥାଏ, ତ ସେଇ ଡେଟ୍ରେ ହିଁ ପକାଯାଏ। ତ ଦେଖିଲି ସେ ମାର୍ଚ୍ଚ 1 ତାରିଖ ଗୋଟେ ଆଉ 8 ତାରିଖ ଗୋଟେ। 8 ତାରିଖ ଦିନ ହେଲା ବେଳକୁ ଜାଗର ପଡ଼ୁଛି, ତ ମହାଶିବରାତ୍ରିରେ ମନ୍ଦିର ସବୁ ଭିଡ଼ ରହିବ ନିହାତି। ତ ଭାବିଲୁ ନାଇଁ, 1 ତାରିଖ ଦିନ ହିଁ ପକାଇ ଦେବୁ। ମାନସିକ କେବଳ ଆମର ଦୁଇ ଜାଗାରେ ହିଁ ଥିଲା। ତ ଗୋଟେ ହେଉଛି ସମବୃକ୍ଷ ଶିବ ମନ୍ଦିର, ମାନେ ବାପା, ମୋ ବାପା ଯେଉଁଠି ପୂଜା କରନ୍ତି, ଆମ ବାବା ବିରାଟେଶ୍ୱରଙ୍କ ପାଖରେ, ଆଉ ଗୋଟେ ହେଉଛି ସିନ୍ଦୁର ଗୌରୀ ବାଲେଶ୍ୱରରେ। ତ ଦୁଇ ଜାଗା ମାନସିକ ଥିଲା। ଆମେ ଭାବିଲୁ ବାପା ଯେତେବେଳେ ନାହାନ୍ତି, ତ ତାଙ୍କର ଇଚ୍ଛା ଥିଲା ଯେତେବେଳେ, ଆମେ ସେଠି ଯାଇକି ପକାଇ ଦେବୁ। ଆଉ ସବୁ କିଛି ଠିକ୍ଠାକ୍ ହେଇଗଲା। ବ୍ରାହ୍ମଣ ସହିତ କଥା, ମାନେ ବ୍ରାହ୍ମଣ ତ ଈଶ୍ୱର ମାମୁଁ, ଆଉ ବାରିକ ସହିତ କଥା ହେଇଗଲେ, ସବୁ ଠିକ୍ଠାକ୍ ହେଇଯାଇଥିଲା। କିନ୍ତୁ ହଠାତ୍ ରାତିରେ, ମାନେ 1 ତାରିଖ ଆଗ ଦିନ 29 ତାରିଖ ଦିନ ହଠାତ୍ କକାଙ୍କର ଅପରେସନ୍ ହେବ ବୋଲି ମାନେ ଫୋନ୍ ଆସିଲା। କକାଙ୍କ ପିଠିରେ ଗୋଟେ ଟ୍ୟୁମର୍ଟେ ହେଇଥିଲା, ତ ସେଇଟା 1 ତାରିଖ ଦିନ ହିଁ ଅପରେସନ୍ ହେବାର ଥିଲା। ତ ସେଥିପାଇଁ ଆମେ ଯିବୁ ଏତେ ବାଟ, କକାଙ୍କର ଅପରେସନ୍, ତ ସେଥିପାଇଁ ଆମେ କ'ଣ କଲୁ, ନାଇଁ, ଦୁଇଟା ଜାଗାରେ ତ ମାନସିକ ଥିଲା, ଦେନ୍ ଗୋଟେ ଜାଗାରେ ଯେଉଁଠି ହେଲେ ବି ପକାଇଦେଲେ ହେବ। ତ ଆମେ ଚିନ୍ତା କଲୁ ସିନ୍ଦୁର ଗୌରୀ ଠାରେ ପକାଇବା ପାଇଁ। ସେଇଟା ହେଉଛି ଆମ ଘରଠୁ 5 କିଲୋମିଟର କି 6 କିଲୋମିଟର ବୋଧେ ହେବ ମାଆଙ୍କ ପୀଠଟା। ତ ସେଠି ପକାଇବା ପାଇଁ ଚିନ୍ତା କଲୁ ଆଉ ସେଠି ଯାଇକି ହିଁ ପକାଇଲୁ। ତ ଗଲାବେଳକୁ ମିଷ୍ଟର ଦାସଙ୍କର କି କାମ ଥିଲା, ତ ସେଥିପାଇଁ ସେ ଟିକେ ଲେଟ୍ରେ ଗଲେ। ତ ମୁଁ ଆଉ ଖୁଡ଼ି ଇସୁକୁ ନେଇକି ସ୍କୁଟିରେ ଗଲୁ। ଇସୁର କାକା ବି ଯାଇଥିଲେ। ଆଉ ଯାଇକି ପହଞ୍ଚିବା ପରେ ଇସୁର ବଦମାସି ଷ୍ଟାର୍ଟ। ଆଉ ସମସ୍ତେ ଟିକେ ଦେଖିଦିଅ, ଇସୁର ଚୁଟିଟା ଥିବାବେଳେ ମୁଣ୍ଡରେ କେମିତି ଦେଖାଯାଉଥିଲା ଆଉ ଲଣ୍ଡା ହେବା ପରେ ସେ କେମିତି ଦେଖାଯିବ। ତ ସେଠି ସିଂହକୁ ତାକୁ ଜୁହାର କରିବା ପାଇଁ କୁହାହେଉଛି, ସେ ଯାଇକି ସିଂହକୁ ବାଡ଼ଉଛି, ତା ପାଟିରେ ହାତକୁ ପୁରଉଛି। ତ ଟୋଟାଲି ସେ ଡରୁ ହିଁ ନାହିଁ। ଆଉ ବହୁତ ଆମେ ଟେନସନ୍ରେ ଥିଲୁ ଯେ ପିଲା ଲଣ୍ଡା ହେବା ବେଳେ ଠିକ୍ ସେ ଦେଖେଇବ କି ଦେଖେଇବନି, ଆଉ କାଳେ କେଉଁଠି ମାନେ ଖୁର ବାଜିଯିବ। ଆଉ ବହୁତ ଚିନ୍ତାରେ ଥିଲୁ, କାହିଁକି ଆମ ଇସୁ ଏବେ ବହୁତ ବଦମାସି କରୁଛି। ତ ତା ବୟସର ପିଲା ଏବେ ବଦମାସି କରିବେ, କିନ୍ତୁ ବଦମାସି ସେ ବହୁତ କରୁଛି। ସେ ଦେଖେଇବ ନ ଦେଖେଇବ, ତ ବହୁତ ଆମେ ଟେନସନ୍ରେ ଥିଲୁ। ଆଉ ତ ମାଆଙ୍କ ଦୟା, ତାଙ୍କ କୃପା ନହେଲେ କିଛି ହେଇପାରିବନି। ସେମିତି କିଛି ବି ହେଇନି। ଈଶ୍ୱର କୌଣସି ଜାଗାରେ ଖଣ୍ଡିଆ ହେଇନଥିଲା। ଆଉ ସେ କିନ୍ତୁ ବହୁତ ହିଁ ବଦମାସି କରୁଥିଲା। ଆଉ ତାକୁ ଯଦି ଆମେ ଜବରଦସ୍ତି ମାନେ ଜାବୁଡ଼ିକି ଧରିକି ରଖିଥାନ୍ତୁ, ତାହେଲେ ସେ କେବେ ହେଲେ ଦେଇନଥାନ୍ତା, ଖାଲି କେବଳ ହିଁ ସେ କାନ୍ଦିଥାନ୍ତା। ତ ଆମେ କ'ଣ କଲୁ ନା ତାକୁ ତା ମାଇଣ୍ଡଟାକୁ ଡାଇଭର୍ଟ କଲୁ। ମାନେ ଇଏ ହଠାତ୍, ହଁ, ମାଆଙ୍କର କୃପା ଦେଖ, ହଠାତ୍ ଗୋଟେ କୁକୁର ଆସିକି ପହଞ୍ଚିଗଲା। ଆଉ ଇସୁ ତ କୁକୁରକୁ ବହୁତ ହିଁ ଭଲ ପାଏ। ମିଷ୍ଟର ଦାସ ଆସିକି ତାକୁ ବିସ୍କୁଟ ଦେଲେ ଖାଇବା ପାଇଁ, ତ ତାକୁ ସେ ଦେଖିଲା ଆଉ ସେ ମୁଁ ଏତେ ହଲଉ ନଥିଲା ମୁଣ୍ଡକୁ। ଆଉ ତାପରେ ବହୁତ କଷ୍ଟ, ଟାଇମ୍ ଲାଗିଲା ଅବଶ୍ୟ, ସେ ଲଣ୍ଡା ହେଇଗଲା। ଲଣ୍ଡା ହେଇସାରିବା ପରେ ମୁଣ୍ଡରେ ସେ ହାତ ମାରୁଛି, ତା ଚୁଟି ଗୁଡ଼ାକ ଗଲା କୁଆଡ଼େ? ଆଉ ତ ଘରୁ ନେଇକି ଯାଇଥିଲି ମୁଁ ଉଷୁମ ପାଣି, ତ ସେଥିରେ ତାକୁ ମୁଁ ଗଧେଇ ଦେଲି। ଆଉ ହଳଦୀ, ଦୁବ, ଅରୁଆ ଚାଉଳ, ଘିଅ ଏମିତି ତା ମୁଣ୍ଡରେ ଲଗାଗଲା। ଲଗେଇକି ସେ ଗାଧେଇ ସାରିଲା। ନୂଆ ଡ୍ରେସ୍ ନନା ପୂଜା କରିଦେଲେ। ଆଉ ପୂଜା କରିସାରିବା ପରେ ଇସୁ ବସିଲା ପୂଜାରେ। ହଁ, ସେଠି ଯେଉଁ ସଂକଳ୍ପ କରୁଥିଲେ ତମ୍ବା ପାତ୍ରୀ, ସେ ତମ୍ବା ପାତ୍ରୀ ସେ ଗୋଇଠା ମାରିକି ଫୋପାଡ଼ି ଦେଇଛି। ନନା କହିଲେ କି ପିଲା ଏତେ ବଦମାସ ପିଲା। ଆଉ ତ ମା, ଏଠିକାର ମା ସିନ୍ଦୁର ଗୌରୀ, ଇଏ ପ୍ରତ୍ୟକ୍ଷ। ଆଉ ଯେତେବେଳେ ଯିଏ ଯାହା ମାଗିଛି, ମା ଦେଇଛନ୍ତି। ବିଶ୍ୱାସ ମୂଳେ ଜଗତ। ତ ବିଶ୍ୱାସ ରହିଛି ସମସ୍ତଙ୍କର ମାଆଙ୍କ ଉପରେ। ଆଉ ଭଲରେ ଭଲରେ ଈଶ୍ୱର ଚୂଡ଼ାକରଣ ବିଧି ସମାପ୍ତ ହେଲା। ଆଉ ତ ସେ ବହୁତ କାନ୍ଦିଲା, କାରଣ ତାକୁ ପୁରା ଚିଡ଼ଚିଡ଼ ଲାଗୁଛି ନା। ତ ଖରା ବି ସେତେବେଳକୁ ପ୍ରାୟତଃ 11:30 12ଟା ହେଇଗଲାଣି ଟାଇମ୍। ତ ସେ ବିରକ୍ତ ହେଇଯାଉଥାଏ। ତାପରେ ସେ ନୂଆ ଡ୍ରେସ୍, ମୁଣ୍ଡ ଲଣ୍ଡା ହେଇଛି, ଆଉ ତ ତାକୁ ଆଣିକି ମିଷ୍ଟର ଦାସଙ୍କ ପାଖରେ ଦେଇକି ମୁଁ ପୁଣି ଗଲି, ମୋର ପୂଜାକୁ ଶେଷ କଲି ନନାଙ୍କ ପାଖରେ। ହଁ, ଏନ୍ ଆଉ ଗୋଟେ କଦଳୀ କାନ୍ଦି ବି ମାଆଙ୍କୁ ଦିଆଗଲା। ମାଆଙ୍କର ମାନସିକ ଥିଲା, ତ ନାନୀ ମାନସିକ କରିଥିଲା ଯେ ଗୋଟେ କଦଳୀ କାନ୍ଦି ଦିଆଗଲା, ମାଆଙ୍କୁ ବସ୍ତ୍ର ଦିଆଗଲା। ତ ଏମିତି ଠିକ୍ଠାକ୍ ପୂଜା ବି ସରିଗଲା। ହଁ, ଆଉ ସେ ସାଇଡ଼୍ରେ ଥିଲା ବ୍ଲୁ ଲେକ୍। ତ ଯେଉଁମାନେ ବି ଆସିନାହାନ୍ତି ସେଠିକି, ସମସ୍ତେ ଆସିକି ଟିକେ ବୁଲି ଯାଆନ୍ତୁ। ବହୁତ ଭଲ ପ୍ଲେସ୍ଟେ ଅଛି ଏଠି। ତ ଆସିଲୁ ସେପଟେ, ଖୁଡ଼ି ଦେଖିନଥିଲେ ସେ ଜାଗା, ତ ତାଙ୍କୁ ଆଣିକି ଟିକେ ଦେଖେଇ ନେଲୁ ସେ ଜାଗା। ଆଉ ତ ଆସିଲୁ ଆରାମସେ। ଆଉ ଇସୁକି ଆସିଲା ବେଳେ ରାସ୍ତାରେ ବହୁତ ଜୋରରେ ନିଦ ଲାଗୁଥାଏ, କାରଣ ଟିକେ ଟିକେ ପବନ ବାଜୁଥାଏ। ଆଉ ମୋତେ ତ ସେତେବେଳକୁ ଭୋକରେ ପୁରା ପୁରା ଅନ୍ଧାର ଦେଖାଗଲାଣି। ପ୍ରାୟତଃ 12ଟା 12:30 ପାଖାପାଖି ହେଇଗଲାଣି। ଆଉ ଆମେ ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଇସୁ ଶୋଇଗଲା।